ମନ୍ତ୍ରୀ ଓ ବିଧାୟକଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନ ଔଷଧି ଉଦ୍ଘାଟିତ। ଶନିବାର ଦିନ କୁକୁଡ଼ାଖଣ୍ଡିସ୍ଥିତ ମେନ୍ ରୋଡ୍ ଡାକବଙ୍ଗଳା ନିକଟସ୍ଥ ଗଞ୍ଜାମ ଜିଲ୍ଲାର 56ତମ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ମାନ୍ୟବର ପରିବହନ ଇସ୍ପାତ ଓ ଖଣି ମନ୍ତ୍ରୀ ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଓ ଦିଗବହଣ୍ଡି ନିର୍ବାଚନ ମଣ୍ଡଳୀ ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କ କରକମଳରେ ପୂର୍ବାହ୍ନରେ ଉଦ୍ଘାଟିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ତଥା ଆର୍ଥିକ ଅନଗ୍ରସର ଜନସାଧାରଣଙ୍କ ପାଇଁ ଉନ୍ନତ ଗୁଣବତ୍ତାମାନର ଔଷଧ 85ରୁ 90% କମ୍ ମୂଲ୍ୟରେ ଉପଲବ୍ଧ ଯୋଜନା। ଏହି ଯୋଜନା ବହୁତ କମ୍ ମୂଲ୍ୟରେ ଗରିବ ଜନସାଧାରଣ ଔଷଧ ପାଇପାରିବେ ବୋଲି ବିଧାୟକ ଓ ମନ୍ତ୍ରୀ କହିଥିବା ଜଣାପଡ଼ିଛି। କୁକୁଡ଼ାଖଣ୍ଡି ମେନ୍ ରୋଡ୍ ସ୍ଥିତ ଏହି ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ସ୍ଥାନୀୟ ନିବାସୀ ନାଡ଼ି ଦିବାକରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଛି। ଏହି ଉଦ୍ଘାଟନ ଉତ୍ସବରେ ଭାଜପା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟ ନନ୍ଦ ଦାସ, ଦକ୍ଷିଣ ଓଡ଼ିଶା ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ସମୂହ ସଂଯୋଜକ ବିଷ୍ଣୁ ପ୍ରସାଦ ପଣ୍ଡା, ଗୌତମ ମହାରଣା, ଲଲିତ ବିଷୋଇ, ରାମକୁମାର ସାମଲ, ଅଦଳ ନନ୍ଦକିଶୋର, ଅଦଳ ଗୋବିନ୍ଦଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ଶତାଧିକ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।